ଇପିଏଫ୍ରେ ଏବେ ମିଳିବ 8.5% ସୁଧ। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓର ପ୍ରାୟ 6 କୋଟି ସଦସ୍ୟଙ୍କ ଲାଗି ଖୁସି ଖବର। ଚଳିତ ଆର୍ଥିକ ବର୍ଷ 2020 ଏପ୍ରିଲରୁ 2021 ମାର୍ଚ୍ଚରେ ଏହାର ସଦସ୍ୟମାନଙ୍କୁ ସେମାନଙ୍କ ଇପିଏଫ୍ ଜମା ଉପରେ 8.5% ସୁଧ ମିଳିବ। ଗତ ଆର୍ଥିକ ବର୍ଷ 2019-20 ପାଇଁ ମଧ୍ୟ ସଦସ୍ୟମାନଙ୍କୁ 8.5% ସୁଧ ପ୍ରଦାନ କରାଯାଇଛି। ଚଳିତ ଆର୍ଥିକ ବର୍ଷ ପାଇଁ ଇପିଏଫ୍ ସୁଧ ହାର ହ୍ରାସ ପାଇବ ବୋଲି ଆଶଙ୍କା କରାଯାଉଥିଲା। କିନ୍ତୁ ମାର୍ଚ୍ଚ 4 ତାରିଖ ସନ୍ଧ୍ୟାରେ ଇପିଏଫ୍ଓ ଆର୍ଥିକ ଉପଦେଷ୍ଟା କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। କମିଟି ପକ୍ଷରୁ 8.5% ସୁଧ ଦେବା ଲାଗି ଆଲୋଚନା ହୋଇଥିଲା। ଶ୍ରୀନଗରଠାରେ ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ସଂଗଠନର ଆୟ ଏବଂ ଆର୍ଥିକ ସ୍ଥିତିକୁ ବିଚାରକୁ ନିଆଯିବା ପରେ 8.5% ସୁଧ ପ୍ରଦାନକୁ ସ୍ୱୀକୃତି ଦିଆଯାଇଛି। ତେବେ ଗତ ବର୍ଷ ଯେତେବେଳେ ଇପିଏଫ୍ର ସୁଧ ହାର 8.5% ରହିବ ବୋଲି ଘୋଷଣା କରାଯାଇଥିଲା, ଏହାପରେ 2018-19 ଆର୍ଥିକ ବର୍ଷରେ ଇପିଏଫ୍ ସୁଧ ହାର 8.65% ଏବଂ 2016-17 ଆର୍ଥିକ ବର୍ଷରେ 8.55% ରହିଥିଲା। ତେବେ ଇପିଏଫ୍ ସଦସ୍ୟଙ୍କ ପାଇଁ 1989ରୁ 1999 ସବୁଠୁ ଭଲ ସମୟ ଥିଲା। ସେହି ସମୟରେ ସଦସ୍ୟମାନଙ୍କୁ 12% ସୁଧ ମିଳୁଥିଲା। କିନ୍ତୁ ତାହାପରେ ଏଥିରେ ହ୍ରାସ ଘଟିବା ଆରମ୍ଭ ହୋଇଥିଲା। ଚଳିତ ବର୍ଷର ତୃତୀୟ ତ୍ରୟମାସ ଅକ୍ଟୋବରରୁ ଡିସେମ୍ବରରେ ଇପିଏଫ୍ର 80.40 ଲକ୍ଷ ନୂଆ ସଦସ୍ୟ ସାମିଲ ହୋଇଥିବା ବେଳେ 29.47 ଲକ୍ଷ ନୂଆ ସଦସ୍ୟ ଏଥିରୁ ବାହାରି ଯାଇଛନ୍ତି। କିନ୍ତୁ ବାହାରି ଯାଇଥିବା ସଦସ୍ୟଙ୍କ ମଧ୍ୟରୁ 7.44 ଲକ୍ଷ ସଦସ୍ୟ ପୁଣି ଏଥିରେ ସାମିଲ ହୋଇଛନ୍ତି। ଦେଶରେ ଏବେ ସର୍ବମୋଟ 6.44 କୋଟି ଲୋକ ଇପିଏଫ୍ଓର ସଦସ୍ୟ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ମଜଦୁର ଟିଭି।